ଭୟଙ୍କର ଅଗ୍ନିକାଣ୍ଡ ଚାହୁଁ ଚାହୁଁ ଭସ୍ମୀଭୂତ ହେଲା ଦୁଇ ପରିବାରର ତିନି ବଖରା ଘର। ଏପରି ଅଘଟଣ ଘଟିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କରସିନ୍ଧି ହରିଜନପୁର। ସୂଚନା ଅନୁସାରେ ଉକ୍ତ ସାହିର ବିଳାସ ନାୟକ ଓ ପୁନିଆ ନାୟକଙ୍କ ଘର ସମ୍ପୂର୍ଣ୍ଣ ଜଳିଯାଇଛି। ଅଗ୍ନିକାଣ୍ଡ କାରଣ ଅସ୍ପଷ୍ଟ ଥିବା ବେଳେ ଓଡ଼ଗାଁ ଓ ଜଗନ୍ନାଥ ପ୍ରସାଦ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କିନ୍ତୁ ନିଆଁର ପ୍ରକୋପ ଏତେ ଥିଲା ଯେ ଘର ସହିତ ଆସବାବପତ୍ର ମଧ୍ୟ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଦେଖନ୍ତୁ, ନିଆଁ ଲାଗିଲା ପରେ ସେମାନେ ତୁରନ୍ତ ଓଡ଼ଗାଁ ଦମକଳ କେନ୍ଦ୍ରକୁ ସେମାନେ ଇନଫର୍ମ କରିଛନ୍ତି ଆଉ ସେମାନେ ତୁରନ୍ତ ଆସିକି ମାନେ ପହଞ୍ଚିଛନ୍ତି ଏବଂ ତାଙ୍କର ଅପରେସନ୍ କାମ ଚାଲୁ ରଖିଛନ୍ତି। ଆଉ ଚାଲୁ ଅପରେସନ୍ କାମ ଚାଲିବା ଭିତରେ ସେମାନେ ମାନେ ସର୍ଚ୍ଚ କରିଛନ୍ତି, ମାନେ ସର୍ଚ୍ଚ କରିଛନ୍ତି ନିକଟରେ କ'ଣ ୱାଟର୍ ସୋର୍ସ ଅଛି କି ନାହିଁ। ଏ ନିକଟରେ ଅତି ନିକଟରେ ୱାଟର୍ ସୋର୍ସ ନଥିବାରୁ ସେମାନେ ବାଧ୍ୟ ହୋଇକି ଜଗନ୍ନାଥ ପ୍ରସାଦ ଫାୟାର ଷ୍ଟେସନକୁ ଇନଫର୍ମ କରିଛନ୍ତି ଆଉ ଆମେ ଇନଫର୍ମେସନ୍ ପାଇବାର ତୁରନ୍ତ ସାଙ୍ଗେ ସାଙ୍ଗେ ଆସିକି ଆମେ ପହଞ୍ଚିଛୁ ଏବଂ ତାଙ୍କୁ ହେଲ୍ପ କରିକି ନିଆଁ ଲିଭାଇବାରେ ସାହାଯ୍ୟ ସହଯୋଗ କରିଛୁ ଏବଂ ସମ୍ପୂର୍ଣ୍ଣ ଲିଭାଇ ଦେଇଛୁ। ପ୍ରାୟ ଦୁଇଟି ପରିବାରର ଚାରିପଖରା ଘର ପୁରା ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ପାଖାପାଖି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମଧ୍ୟ ସେମାନଙ୍କର ନଷ୍ଟ ହୋଇଯାଇଛି। ଯେହେତୁ ସେମାନେ ଗରିବ ଶ୍ରେଣୀର ଲୋକ, ମୁଁ ପ୍ରଶାସନ ନିକଟରେ ଦାବି କରିବି ସେମାନଙ୍କୁ ତୁରନ୍ତ ଆବାସ ଯୋଜନାରେ ସାମିଲ କରାଯାଉ ଏବଂ ସେମାନଙ୍କୁ ପ୍ରଶାସନ ମଧ୍ୟ କ୍ଷତିପୂରଣ ଦେବା ପାଇଁ ଉଦ୍ୟମ କରନ୍ତୁ ଏବଂ ଯାହାଫଳରେ ଦୁଇ ଗରିବ ପରିବାର ମଧ୍ୟ ଉପକୃତ ହେବେ। ଯେହେତୁ ଦିନ ମଜୁରିଆ ଏବଂ ଗରିବ ପରିବାର ସେମାନେ ବହୁ କଷ୍ଟରେ କାଳାତିପାତ କରୁଛନ୍ତି, ତାଙ୍କର ଲକ୍ଷାଧିକ ସମ୍ପତ୍ତି ପୋଡ଼ିଯିବା ଫଳରେ ସେମାନେ ବାସହରା ହୋଇଯାଇଛନ୍ତି। ସେଥିପାଇଁ ମୋ ତରଫରୁ ମୁଁ ପ୍ରଶାସନକୁ ଅନୁରୋଧ କରିବି ଏବଂ ସରକାରଙ୍କୁ ମଧ୍ୟ ଅନୁରୋଧ କରିବି ତାଙ୍କୁ ତୁରନ୍ତ ଆବାସ ଯୋଜନାରେ ସାମିଲ କରାଯାଉ ଏବଂ ତାଙ୍କୁ ମଧ୍ୟ ସରକାରୀ ସାହାଯ୍ୟ ଯୋଗାଇ ଦିଆଯାଉ। ସେପଟେ ଉକ୍ତ ହରିଜନ ସାହିରେ ପାଣିର ଅଭାବ ରହିଥିବା ବେଳେ ବହୁ ଦୂରରୁ ପାଣି ଆଣି ନିଆଁକୁ ଆୟତ୍ତ କରିବାରେ ବିଳମ୍ବ ହୋଇଥିଲା, ଯାହାଫଳରେ ଘରଗୁଡ଼ିକ ସମ୍ପୂର୍ଣ୍ଣ କ୍ଷତି ଘଟିଥିବା କହିଛନ୍ତି ଅଗ୍ନିଶମ ବିଭାଗ। କ'ଣ ହେଲା, ଆଜି ରାତିରେ ନାଚ ଦେଖିଥିଲି, ରୋଷେଇ କରିନୁ, ପଖାଳ ଖାଇକି ଯିଏ ଯୁଆଡ଼େ ଶୋଇଛୁ, ଯେତେବେଳେ ନିଆଁ ନିଆଁ ହେଲା ଉଠିଲା ବେଳୁ ଆମର ମେଲା ଘରଟା ଭାଡ଼ି ଫାଡ଼ି ନାହିଁ, ପୁରା ପବନରେ ଘେରି ଘେରି ନିଆଁ ଖାଲି ବୁଲି ଆଣେ। ଏଇ ପିଲାଟାକୁ ଧରାଟି ଧରିକି ଝିଅକୁ ଧରିକି ଆଇଲା ବେଳୁ ଘୁ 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 ଘରେ ବୁଲି ପଡ଼ିଲା, କିଛି ଆଉ କାଢ଼ି ପାଇଲୁନୁ। ମୋର ଯାହା ଜିନିଷ ହବ ଉଠିଗଲି, ପଇସା ଆଣିଥିଲି ଆମ ପଡ଼ିଶାରୁ 20,000 ଲୋନ୍ ଉଠେଇଥିଲି, 50,000 ଆମ ମହାପୁର ଗାଡ଼ି ବୁଲିଲୁ, ତାକୁ 20,000 ଆଣିଥିଲି। ଏଇ ଘର ଟିକେ କରିବି ବୋଲି ଆଜ୍ଞା କାଲି ଆଣିଥିଲି, ଆଜି କରିବି ବୋଲି ହାଲିଆକୁ ଦିଏ ଝଡ଼ କରିପାରିଲୁନି ଆଜ୍ଞା, ମୁଁ ଭଲ ଲୋକ ଯାତ୍ରା ଦେଖିକି ଆଇ ଶୋଇଥିଲି ସବୁ, ଆଉ ଏମିତି କୁଆଡ଼ୁ ନାଗିଲା ବୋଲି ଆଉ ଜାଣିନି ଭୁଲ ହେଇକି ନାଗିଲା ବୋଲି ଦେଖିଲି ଆଉ ସବୁ କରିଯାଇଛି, କିଛି ନାହିଁ ଆଜ୍ଞା। ଝିଅ ଯେଉଁ କନା ଟିକେ ପିନ୍ଧିଛି କି ସେତିକି, ଝିଅ ଜ୍ୱାଇଁ ମାନେ ହେଲେ ଆଇଥିଲେ ତାଙ୍କର ଲୁଗା ପଟା ବେଗ ପତ୍ର ଯାହା ପଇସା ଦିଏ ପ୍ରାୟ ପଇସା କେତେ ଟଙ୍କା ଖଣ୍ଡେ ପଡ଼ିଛି, ପଇସା ପଡ଼ି ଯାଇଥିଲେ କେତେ ପଡ଼ିଛି, ଝିଅ କେହି କେତେ ପରେ ଆଣିଥିଲେ ରଖିଥିଲେ ସବୁ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ତରଫରୁ ସେମାନଙ୍କୁ କ୍ଷତିପୂରଣ ଓ ରହିବା ପାଇଁ ଘର ଖଞ୍ଜି ମିଳୁଛି। ବୁଗୁଡ଼ାରୁ ସୂର୍ଯ୍ୟ ନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ।